ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆମେ ଦୁହେଁ ସାଙ୍ଗ ସକାଳୁ ସକାଳୁ ବାହାରି ପଡ଼ିଲୁ ବିଞ୍ଚଣା ହରଦାସପୁରରେ ଥିବା ଶନି ମନ୍ଦିର। ସେଠିକାର ଶନି ମନ୍ଦିର ଏତେ ପ୍ରଖ୍ୟାତ, ମୁଁ ଆଗରୁ କେବେ ଜାଣିନଥିଲି କି ଶୁଣି ନଥିଲି। ଯେବେ ଶୁଣିଲି ଆଜି ନିଜେ ଆଖିରେ ଦେଖିଲି, ମୁଁ ଆଉ ବିଶ୍ୱାସ କରିପାରିଲିନି। ମାନେ ରୋଡ଼ କରେ ଗାଡ଼ିଙ୍କର ଲମ୍ବା ଲାଇନ୍, 2 ଚକିଆ କତୁରୁ 3 ଚକିଆ କତୁରୁ 4 ଚକିଆ ପର୍ଯ୍ୟନ୍ତ। ଆଉ ତାପରେ ଗାଡ଼ି ଆମ ଷ୍ଟାଣ୍ଡରେ ରଖି ତା ଭିତରକୁ ଗଲୁ। ଭିତରକୁ ଗଲାବେଳେ ଦେଖିଲୁ ରୋଡ଼ ସାଇଡ଼ରେ ଆମର ମକା ଦୋକାନ, ଏପଟରେ ବହି ଦୋକାନ, ନଡ଼ିଆ ଦୋକାନ, ଫଟୋ ଦୋକାନ, ମାନେ ଆପଣ ଭରପୁର ଏନ୍ଜୟ କରିବେ। ଆଉ ତାପରେ ଆମର ଏଠି କଲ୍ୟାଣ ମଣ୍ଡପରେ ଆପଣଙ୍କର ବିବାହରେ କାମରେ ଲାଗେ। ତା ପଛକୁ ଆମର କଲ୍ୟାଣ ମଣ୍ଡପରେ ପ୍ରସାଦ ବଣ୍ଟା ହେଉଛି, ପେଟ ଭରି ଖାଇପାରିବେ। ତା ପଛକୁ ଆମର ଦେଖନ୍ତୁ ପ୍ରସାଦ ପେଟ ଭରି ଖାଇପାରିବେ। ତା ପଛକୁ ଅଛି ଆମର ଦାନ କେନ୍ଦ୍ର। ଆପଣଙ୍କ ସ୍ୱଇଚ୍ଛାରେ 5 ଟଙ୍କା ଦିଅନ୍ତୁ, 50 ଟଙ୍କା ଦିଅନ୍ତୁ, 500 ଟଙ୍କା ଦିଅନ୍ତୁ କି 5000 ଟଙ୍କା, ଆପଣଙ୍କ ଇଚ୍ଛାରେ ଆପଣ ଯେତେ ଟଙ୍କା ଶନି ମହାରାଜକୁ ଦାନ କରିପାରିବେ। ତାପରେ ଦେଖନ୍ତୁ ଆମର ଶନି ମହାରାଜଙ୍କର ମାନେ ଦୀପ, ୱାଓ! ମୁଁ ମାନେ ପ୍ରଥମ ଥର ଦେଖି ମୋ ମାନେ ଏତେ ଖୁସି ମୋତେ ଲାଗିଲା, ଆନନ୍ଦ ଲାଗିଲା। ମାନେ ମୁଁ ଜୀବନରେ ଆଠାରୁ ମାନେ ଭଲ ଜାଗା ମୁଁ କେଉଁଠି କେବେ ଯାଇନି। ଆଉ ତାପରେ ମାନେ ଏତେ ଲୋକ ସମାଗମ, ମାନେ ପିମ୍ପୁଡ଼ି ଯିବା ପାଇଁ ବି କହିଲା ଭଳିଆ ବାଟ ନାହିଁ। ମୁଁ ତ ଅଲରେଡ଼ି ମାନେ 7 ଥର ପାଣି ଢାଳି ଜଳାଭିଷେକ କରିସାରିଛି। ତା ସତ୍ତ୍ୱେ ବି ମାନେ ସେତେବେଳେ ଲୋକ ପ୍ରବଳ ଥିଲେ, ଏବେ ଟିକେ ଲୋକ କମିଗଲେଣି। ଆଉ ତାପରେ ଦେଖନ୍ତୁ, ଆଉ ଯେଉଁ ଭକ୍ତମାନେ ଆସିଛନ୍ତି, ମୁଁ ଶନି ମହାରାଜଙ୍କ ପାଖରେ ଏତିକି ଗୁହାରି କରୁଛି, ମାନେ ସମସ୍ତଙ୍କର ମନବାଚ୍ଛା ପୂର୍ଣ୍ଣ ହଉ। ଆଉ ସମସ୍ତେ ଯେ ଯାହା ଆଶାରେ ଆସୁଛନ୍ତି ତାଙ୍କ ଆଶା ପୂରଣ ହଉ, ଏତିକି ମୋର ଭଗବାନଙ୍କ ଉପରେ ଗୁହାରି। ଆଉ ପୋଲିସ ଦିଦି ସାର୍ ମାନେ ଆସିଛନ୍ତି, ଯେମିତି ବିଶୃଙ୍ଖଳା କିଛି ବି ସୃଷ୍ଟି ନ ହଉ। ତାପରେ ମୋ ସାଙ୍ଗକୁ ଦେଖେଇ ଦେଲି। ମୋ ସାଙ୍ଗ ଦେଖି ସାରିଲା ପରେ ମୋ ସାଙ୍ଗକୁ କହିଲି, ଟିକେ କ୍ୟାମେରା ଧର, ମୋ ଆଡ଼ୁ ଟିକେ ଦେଖା, ଯେହେତୁ ମୁଁ ଆସିଛି ବୋଲି ପ୍ରୁଭ୍ କ'ଣ। ମୋତେ ଏମିତି କିଛି ଦେଖିଲା, ମୋତେ ଟିକେ ହସ ଲାଗିଲା, ହସିଦେଲି। ତାପରେ ଯିବା, ଦେଖନ୍ତୁ କେମିତି 2 ହାତରେ, କିଏ ଏକ ହାତରେ, ମାନେ ଭରପୁର ମାନେ ଲୋକଙ୍କର ସମାଗମ ଦେଖନ୍ତୁ। ଆଉ ତାପରେ ମୁଁ କିଛି ଭୋଗ କିଣିଲି। ଭୋଗରେ ନଡ଼ିଆ, କଦଳୀ, ଖଇ ଆଉ ଦୀପ ଆଣିକି ଭୋଗ ଆଣିଲି। ସେ ଭଉଣୀ ଆମର କହିଲେ 80 ଟଙ୍କା, 80 ଟଙ୍କା ତାଙ୍କୁ ଦେଲୁ। ଦେଲା ପରେ ଆଣିକି ଆସିଲୁ, ଦେଖନ୍ତୁ ଦୀପ। ତାପରେ ନନାଙ୍କ କତିକି ଆସିଲେ। ନନା ମାନେ ଏତେ ସୁନ୍ଦର, ମାନେ ଏତେ କୋଅପରେଟ୍ କଲେ, ବହୁତ ଖୁସି ଲାଗିଲା। ଆଉ ଯେଉଁ ମନ୍ଦିରକୁ ଯାଅ, ନନା ମାନେ ଭାରି ମାନେ ହଇରାଣ କରନ୍ତି, ମାନେ ତାଙ୍କର ବାର୍ଗେନିଂ କରନ୍ତି ବହୁତ। ଏ ନନା ମାନେ 5 ଟଙ୍କା ଦିଅ, 10 ଟଙ୍କା ଦିଅ, 15 ଟଙ୍କା ଯାହା ଦେଲେ ବି ମାନେ ତାଙ୍କର ବାର୍ଗେନିଂ ନାହିଁ, କିଛି ନାହିଁ। ବହୁତ ଭଲ ଲାଗିଲା। ଏଇଭଳିଆ ପ୍ରକୃତିରେ ନନା ହେବା ଦରକାର। ଆଉ ଏମିତି ମୋର ଭୋଗ ଥିଲା। ଆଉ ସେ ନନା ମୋତେ ବହୁତ ଭଲ ଲାଗିଲେ। ସେଠିକାର ଯେତେ ନନା ଥିଲେ ବି ବହୁତ ଭଲ ଲାଗିଲେ। ଆଉ ଦେଖନ୍ତୁ, ଆଉ ତାପରେ ବହୁତ ଲୋକ ଯେ ପାଣି ଢାଳି ସାରିଲେଣି, ସେମାନଙ୍କ ଗଡ଼ୁ ମାନେ ଆଡ଼େ ସାଡ଼େ ନ ଫୋପାଡ଼ି ଗୋଟାଏ ଜାଗାରେ ରଖିଛନ୍ତି। ଆଉ ତାପରେ ଦେଖନ୍ତୁ ଶନି ମନ୍ଦିର, ଶନିଙ୍କ ଉପରେ କେମିତି ଜଳାଭିଷେକ କରୁଛନ୍ତି, ସବୁ ମନସ୍କାମନା ପୂର୍ଣ୍ଣ। ତାପରେ ମୁଁ ପ୍ରସାଦ ଖାଇଲି। ପ୍ରସାଦ ଖାଇସାରିଲା ପରେ କିଛି ମହୋତ୍ସବ ମାନେ ସେ ପଡ଼ିଆ ଆଡ଼େ ଟିକେ ଗମନ କଲୁ। ପଡ଼ିଆ ଆଡ଼େ ଗଲା ପରେ, ଓଏ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମାନେ ଭଗବାନଙ୍କୁ ଦେଖିଦେଲୁ ଏତେ ପାଖରୁ, ମୋତେ ଏତେ ଆନନ୍ଦ, ଏତେ ଭଲ ଲାଗିଲା। ଯେତେକ ଦୁଃଖ ଦୁର୍ଦ୍ଦଶା ଥିଲା ମୋର ସବୁ ଦୂର ହୋଇଗଲା। ହେ ପ୍ରଭୁ, ଆମ ଓଡ଼ିଶାବାସୀକି ଏମିତି ଭଲରେ ରଖିଥାନ୍ତୁ, ଆପଣଙ୍କ ପାଖରେ ଏତିକି ଗୁହାରି। ଫେରିଲା ବେଳେ ଦହି ପାଣି ଟେଷ୍ଟ ହେଇଥିଲା। ତାପରେ ଆମେ ଦୁଇ ସାଙ୍ଗ ମିଶି ବାହାରିଲୁ ଘରକୁ। ଆସିଲା ବାଟରେ ପ୍ରବଳ ଖରା ହେଉଥାଏ, ଦେଖିଲୁ ହଳଦିଆ ଗଡ଼ା ଲସି। ହଳଦିଆ ଗଡ଼ା ମୁଁ ଯେବେ ଆସେ, ଲସି ନ ପିଇଲେ ମୁଁ ରହିପାରେ ନାହିଁ। ହଳଦିଆ ଲସି ପିଇଲି।